ଏହେଉଛି ବଲାଙ୍ଗୀର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗେମୁଣ୍ଡା ବ୍ଲକ ଗନ୍ଧରାବନ୍ଧ ପଞ୍ଚାୟତ ଜୟରପଡ଼ା ଗାଁ। ଦୀର୍ଘ ବର୍ଷରୁ ଗାଁଟି ସ୍ଥାପନ ହୋଇଛି। ଜିଲ୍ଲାର ସୀମାନ୍ତରେ ଅଛି ଏହି ଆଦିବାସୀ ବହୁଳ ଗାଁ। ଜୟରପଡ଼ା ଗାଁକୁ ଯିବାକୁ ହେଲେ ଏହେଉଛି ଏକମାତ୍ର ରାସ୍ତା। ଗ୍ରୀଷ୍ମ ଋତୁରେ କିଛି ମାସ ଚଳିଯାଏ, ବର୍ଷା ମାସର କଥା ନ କହିବା ଭଲ। ଲୋକଙ୍କ ପାଇଁ ପକ୍କା ରାସ୍ତାଟିଏ ନାହିଁ। ସେପଟେ ଗାଁରେ ତିନୋଟି ନଳକୂପ ଥିବାବେଳେ ଦୁଇଟି ନଳକୂପରେ ଫ୍ଲୋରାଇଡ୍ ମିଶା ପାଣି ବାହାରେ। ଗୋଟିଏ ନଳକୂପ ହିଁ ପାଣି ପାଇଁ ସାହା ଭରସା। ଆମ ଗାଁ ରାସ୍ତା ଗୋଟେ ଦରକାର, ଆମକେ ଛୁଆପୁତା ପଡ଼ିଯିବାକେ କିନି ଆମ ଗାଁ ସୁବିଧା ଟିକେ ହେଇପାରୁଛେ ନି। ଛୁଆପୁତା ପଡ଼ିବା ଖୁବ ଅବସ୍ଥା ହେଉଛେ ଆମ ଗାଁକେ ପଡ଼ିଯିବା ଆଗେ ଗାଁ ରାସ୍ତା ନାହିଁ। ସେଥିଲାଗି କିନି ଆଜ୍ଞା ରୋଡ଼ ରାସ୍ତା ଗୋଟେ ଖୁବ ସୁବିଧା ହେଇଯାଉଛେ। ସେଥିରେ ରୋଡ଼ ରାସ୍ତା ଗୋଟେ ଆମକୁ ସୁବିଧା ହେବା, ଛୁଆପୁତା ମାନେ ପଡ଼ିଯିବାକେ ଟିକେ କିନି ଗୁଲଗୁଲା ହେଇକିରି ଚାଲି ଯାଉଛନ୍ତି। ଆମ ଗାଁରେ ପାଣି ଅସୁବିଧା ହେଉଛି ଆଜ୍ଞା, ପାଣି ସୁବିଧା କର, ଘର ଘରକେ ସପ୍ଲେ ହଉ। ଆମର ଗାଁରେ ଅସୁବିଧା ହେଉଛି, ଘର ଘରକେ ସପ୍ଲେ ହଉ, ଆମର ଦୁଃଖ ବେମାର ନେଇ ହେବାର କଥା। ରୋଡ଼ ବାଟ ସବୁ ଅସୁବିଧା ହେଉଛି ଆଜ୍ଞା। କେବଳ ସେତିକି ନୁହେଁ, ଏଠାରେ ସ୍କୁଲ ସମସ୍ୟା ତ ନ କହିବା ଭଲ। ଏହି ଆଦିବାସୀ ବହୁଳ ଗାଁ 1962ରେ ପ୍ରାଥମିକ ବିଦ୍ୟାଳୟ ଭାବେ ସ୍ଥାପନ ହୋଇଛି। ହେଲେ ଜଣେ ମାତ୍ର ଶିକ୍ଷକରେ ଚାଲିଛି ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ସେମାନଙ୍କ ପାଇଁ ଦୁଇଟି କୋଠରୀ ଥିଲେ ମଧ୍ୟ ପାଣି ଗଳୁଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗାଁରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ନେଇ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମର ଗାଁ ଜୋଇରପଡ଼ାର ଗ୍ରାମର ସ୍କୁଲ 80 ପିଲା ଛୁଆ ଅଛନ୍। ତାପରେ ସ୍କୁଲ 80 ପିଲା ଛୁଆ ଅଛନ୍ ଯେ ଗୋଟେ ମାଷ୍ଟର ଅଛନ୍, ଗୋଟେ ମାଷ୍ଟର କେନ୍ତା କରି ପଢ଼ିପାରିବେ? ଆମର ଗାଁ ଅସୁବିଧା ହେଇଯାଉଛେ, ପାଠ ସାଠ ହେଇ ନେଇ ପାର୍ବା। ଆମର ଗାଁକେ ମାଷ୍ଟର ମାନେ ଆସନ୍, ଜଣେ ଶିକ୍ଷକ ପ୍ରମୋସନ ପାଇକି ଆମ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ପ୍ରମୋସନ ପାଇକି ପଢ଼େଇଲେ। ତାପରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଭୂତିଭୂଷଣ ପ୍ରଧାନୀ ସେ 2023 ଫେବୃଆରୀ ମାସରେ ତାଙ୍କ ଅବସର ଗ୍ରହଣ କଲେ। ଫେବୃଆରୀ 2023ରୁ ମୁଁ ଆଜି ପର୍ଯ୍ୟନ୍ତ ଜଣେ ମାତ୍ର ଶିକ୍ଷକ, ବିଦ୍ୟାଳୟରେ 80 ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଶିକ୍ଷାଦାନ କରୁଅଛି। ବହୁତ ଅସୁବିଧା ହେଉଛି ଏବେ। ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଆଜି ବି ଏଠାରେ ବିକାଶ ପହଞ୍ଚ। ତେବେ ସରକାର କେବେ ଏହି ଜୟରପଡ଼ା ପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଉପରେ ନଜର ରହିବ, ତାହା ଦେଖିବାକୁ ବାକି ରହିଲା। ଏଠାକାର ଲୋକମାନେ ବିଭିନ୍ନ ସମୟରେ ନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କଠାରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା ଏ ଗାଁର ସମସ୍ୟା କେବେ ସମାଧାନ କରୁଛନ୍ତି ରାଜ୍ୟ ସରକାର। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।